सात जुलाई उन्नाइस सतस्तरी मसहार जन्मग्रहण गरिड आपन मानकर प्रिय अभिनेता पिटुनन्द मात्र सडचाइस वर्ष बयसर ए दुनिया दुनियाँको अल्पिदा आरपारिको चाहिँ আপোনাৰ এই ভিডিঅ'ৰ সেই পিণ্টুন্দৰ ঘৰ পাৰিবাৰ পছনাল লাইফ সম্পৰ্কে এমি কি তৰ্তি কেতে বিষয় কিছু অজনা সত্য ঘটনা যে আপোনাৰ পূৰ্ৱুৰু কেনিবি টেকনিক ভাৱেৰে আপোনাৰ এই ভিডিঅ'ৰ জাণিব পাৰিব সেইবোৰ আপোনাৰ ভিডিঅ'টো নিশ্চিতভাৱে শেষ পৰ্যন্ত দেখিব ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ପିଣ୍ଟୁନନ୍ଦଙ୍କୁ ତାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ତାହେଲେ ବନ୍ଧୁଗଣ ମାତ୍ର ସତଚାଳିଶ ବର୍ଷ ବୟସରେ ପିଣ୍ଟୁନନ୍ଦ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି ତାଙ୍କର ସମ୍ପତ୍ତି କେତେ ସେ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ତାଙ୍କର ସଂଘର୍ଷମୟ କାହାଣୀ ସମ୍ପର୍କରେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ ଅଭିନେତା ପିଣ୍ଟୁନନ୍ଦଙ୍କର ପିଲାଟି ବେଳରୁ ଆକ୍ଟିଂ ପ୍ରତି ଏତେଟା ଆଗ୍ରହ ନଥିଲା ସେ ଆକ୍ଟିଂକୁ ପସନ୍ଦ କରୁନଥିଲେ ହେଲେ ସମୟ ସ୍ରୋତରେ ବହି ଆସିଥିଲେ ପିଣ୍ଟୁନନ୍ଦ এটা প্ৰথম কৰি আক্টিং কৰিব প্ৰথম কৰিছে আলবম্ৰি কাম কৰা আৰম্ভ কৰিলে এ গৌৰা কণ খাইবু মাউছ এই গীত জৰিয়তে সেই ঘৰে ঘৰে পৰিচিত হৈছিল দৰ্শক মানে এই গীতকু বেছ পচন্দ এই গীত পৰঠাৰ পিণ্টুন্ত ফিল্মৰে কাম কৰিব আৰ শেষ ধৰপ আপেনে অভিনেতা পিণ্টুনন্দ্ৰ প্ৰেমপাই মাভাৰত এই চলচ্চিত্ৰক নিশ্চিতভাৱে দেখিব পচন্দ কৰিলে তাৰপিছত নিজৰ কেৰিয়ৰ পাখা পাখি চালিছৰু অধিক চলচ্চিত্ৰৰ অভিনেতা পিণ্টুনন্দ আক্টিং কৰি পিণ্টুনন্দ সাত জুলাই উনৈছশ সত্তৰী মচহাৰে জগতসিংপুৰ ঠাই জন্মগ্ৰহণ কৰিলে জগতসিংপুৰ কলেজে মা তাৰ কলেজ টাইম অতিবাহিত হৈছিল জগতসিংপুৰৰ নিজৰ গাঁও স্কুলে হিজৰ স্কুল টাইম অতিবাহিত কৰিছিল আৰু দশম পাঠ সাৰিব প্লছ টু কাৰিঅৰ জগতসিংপুৰ কলেজৰ হি কৰিলে ভূৱনেশ্বৰ আছিলে ভূৱনেশ্বৰ নিজৰ প্লছ্ৰী পঢ়া সমাপ্ত কৰিলে ଆପଣମାନଙ୍କୁ ପିଣ୍ଟୁଆନଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ ନିଷ୍ମକୁ କମେଣ୍ଟ କରି ଜଣାଇବେ ପିଣ୍ଟୁଆନଙ୍କର ସମ୍ପତ୍ତି କେତେ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ତାଙ୍କର ପରିବାର ସମ୍ପର୍କରେ ଜାଣି ରଖନ୍ତୁ ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି ଦର୍ଶକ ବନ୍ଧୁ ପିଣ୍ଟୁବାନ୍ଧଙ୍କ ପରିବାର କହିଲେ ତାଙ୍କର ଦୁଇ ପୁଅ ଏବଂ ସ୍ତ୍ରୀ ଏବଂ ବଡ଼ ଭାଇ ମଧ୍ୟ ଅଛନ୍ତି ବଡ଼ ଭାଇଙ୍କର ମଧ୍ୟ ସ୍ତ୍ରୀ ଏବଂ ତାଙ୍କର ମଧ୍ୟ ଗୋଟିଏ ପୁଅ ରହିଛନ୍ତି

ଏବଂ ଲିଭର୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାର ମୁଖ୍ୟ କାରଣ ରହିଛି ଅଧିକ ମାତ୍ରାରେ ମଦ ପିଇବା ନିଶାଶକ୍ତ ରହିବା ତେବେ ବର୍ତ୍ତମାନ ସମୟରେ ଆଉ ପିଣ୍ଟୁନନ୍ଦ ଆମ ଗହଣରେ ନାହାନ୍ତି ତେବେ ପିଣ୍ଟୁନାନ୍ଦଙ୍କର ସମ୍ପତ୍ତି କେତେ ଦର୍ଶକ ବନ୍ଧୁ ଅଭିନେତା ପିଣ୍ଟୁନାନ୍ଦଙ୍କର ମଧ୍ୟ ଆଲିସାନ୍ ଘର ରହିଛି ଭୁବନେଶ୍ୱରରେ ଏହା ସହିତ ମଧ୍ୟ ଜନ୍ମ ମାଟିରେ ମଧ୍ୟ ତାଙ୍କର କିଛି ପ୍ରପର୍ଟି ମଧ୍ୟ ରହିଛି ପିଣ୍ଟୁନନ୍ଦ ପିଲାଟି ବେଳରୁ ଆକ୍ଟିଂ କରିବା ଆରମ୍ଭ କରିନଥିଲେ ସତ ହେଲେ ନିଜର କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି ପିଣ୍ଟୁନନ୍ଦ ଗୋଟିଏ ଫିଲ୍ମରେ କାମ କରିବା ପାଇଁ ପାଖାପାଖି ଦୁଇରୁ ତିନି ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି ଏହା ସହିତ ସେ ମଧ୍ୟ ଷ୍ଟେଜ୍ ସୋରେ ଯାଇଥାନ୍ତି ଦୀର୍ଘଦିନ ହେବ ସେ ଏତେଟା ଚଳଚ୍ଚିତ୍ରରେ ନଜର ଆସିନଥିଲେ ତାଙ୍କ ପାଖରେ ଦୁଇ ତିନୋଟି କାର୍ ମଧ୍ୟ ରହିଛି ଏପଟେ ଗୁଗୁଲ୍ ୱିକିପିଡ଼ିଆର ରିପୋର୍ଟ ମୁତାବକ ପିଣ୍ଟୁନନ୍ଦଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି ପଚାଶ ଲକ୍ଷରୁ ଏକ କୋଟି ଭିତରେ ହୋଇଥାଇପାରେ